ଟିକେ କାଲି ବୋଲା ହବ ତ ନାଇଁ ବେ ଶୁଣୁ, ଆମେ 4 ଜଣ ହେଲେଣି। 3 ଜଣ ଯେ ଲୁଚି ଯିବେ, ଜଣେ ସେମାନଙ୍କୁ ଖୋଜିବ। ଯିଏ ଖୋଜିବ ସିଏ ହବ ପୋଲିସ, ଆଉ 3 ଜଣ ଚୋର ହେଇ ଲୁଚିବେ। ଯିଏ ଆଗ ଧରେ ପଡ଼ିବ ସିଏ ପୋଲିସ ହବ, ଆଉ 3 ଜଣ ଲୁଚିବେ। ଏମିତି ଖେଳ ଚାଲିବ। ଆଲେ ଲତିଆ କେମିତି ଲୁଚିବା କିଲେ? ଶୁଣ ମୁତିଆଇ ବଇସି କକା 2 ଜଣଙ୍କ ବାଡ଼ିରେ ଯାଇ ଲୁଚି ଯିବା। ହଉ ହଉ, ମୋର ଗାଣ୍ଟୁର ବଂଶୀ କାକା ବାଡ଼ିରେ ଲୁଚୁଛୁ। ଶୁଣ, ତୁ ଯେ ଖୁଣ୍ଟି ବାଡ଼ିରେ ଲୁଚିବୁ।